ବାସ୍ତବତାଠୁ ଭିନ୍ନ ପାନୀୟ ଜଳ ଯୋଗାଣ ନେଇ ବାହାସ୍ଫୋଟ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ପାଇପ୍ ସଂଯୋଗ ପ୍ରଚାର ମିଛ ସରକାରଙ୍କ ଗୋଲାପୀ ଚିତ୍ର ସହ ମେଳ ଖାଉନି ଗ୍ରାଉଣ୍ଡ ଜିରୋର ସତ ଖରାଦିନ ଆରମ୍ଭ ନ ହେଉଣୁ ହନ୍ତସନ୍ତ ହେଲେଣି ଲୋକେ ଥରେ ନଜର ପକାନ୍ତୁ ଏ ସରକାରୀ ବୋର୍ଡ ଉପରେ ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳୁ ବସନ୍ତ ପଞ୍ଚାୟତ ସିପୁରା ଗାଁ ଏଠି 1,85,00,000 ଟଙ୍କା ବ୍ୟୟରେ ତିଆରି ହେଉଛି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏହା 2020ରୁ କାମ ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଛି ଯାହାଦ୍ୱାରା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ କିନ୍ତୁ 3 ବର୍ଷ ହେଲା ଏମିତି ପାଇପ୍ ଛାଏଁ ପାଇପ୍ ପଡ଼ିଛି ଏବଂ ଆକାଶକୁ ଚାହିଁ ରହିଛି ଶୁଖିଲା ପାଣି ଟାଙ୍କି କେବେ କାମ ସରିବ କେବେ ଶୁଦ୍ଧ ପାଣି ଟିକେ ମିଳିବ କେହି କହିପାରୁନାହାନ୍ତି ଯେଉଁଥିପାଇଁ ଆଜି ବି ଗାଁ ଲୋକେ ସକାଳ ହେଲେ ପିଇବା ପାଣି ଟୋପେ ପାଇଁ କରୁଛନ୍ତି ସଂଘର୍ଷ କାରଣ ଗୋଟିଏ ନଳକୂପ ଉପରେ 5ଟି ୱାର୍ଡର ଲୋକ ନିର୍ଭର କରନ୍ତି ଆଗକୁ ଖରାଦିନ ଆସୁଥିବାରୁ ଜଳ ଯନ୍ତ୍ରଣା ଦୁଇଗୁଣା ହୋଇଯିବ ଏକଥା ଜାଣିସାରିଲେଣି ଗାଁ ଲୋକ ବିଦେଶୀ ଲୋକ ତାମିଲନାଡ଼ୁ ଲୋକ ମୁଖ୍ୟ ମେଘା ପ୍ରକଳ୍ପର କଣ୍ଟ୍ରାକ୍ଟର ତାଠୁ ସେ ସବୁ ଡିଷ୍ଟ୍ରିବ୍ୟୁଟ କରି ଯେଉଁ ଭାଗମାପ କରି ଦେଇଛି ଏବଂ ମନ୍ତ୍ରୀ କହିଥିଲେ 2 ବର୍ଷ ଭିତରେ ପ୍ରତ୍ୟେକ ଘରେ ପାନୀୟ ଜଳ ପହଞ୍ଚିବ 2 ବର୍ଷ ଛାଡ଼ି ବର୍ତ୍ତମାନ 4 ବର୍ଷ ହୋଇଗଲାଣି ପାନୀୟ ଜଳ ପ୍ରକଳ୍ପ କିଛି ହୋଇନାହିଁ କି ଆଉ 4 ବର୍ଷ ଭିତରେ ମଧ୍ୟ ସରିବାର ସମ୍ଭାବନା ନାହିଁ ପୋଲଗଲା ଖୋଲିଥିଲେ ବୋଲିକିରି ଏ ପୁଣି ପର ଜାଗା ପାଣି ସମସ୍ୟା ବହୁତ ରାତି 10ଟା ହେଲେ ବି ଲୋକ ପାଣି ନେବାକୁ ଆସୁଛନ୍ତି 2 ବୋତଲ ନେବେ ପିଇବେ କାହିଁ ଆଜି ଆଙ୍କେ ବି ଆସିଲାନି ଏ ଯେଉଁ ଟ୍ୟାପ୍ ପାଣି ସୁଦ ଟାଙ୍କି ମାନେ ହଳଦିଆ ତାକୁ ତୁମେ ପାଟିରେ ଧରିବନି ଗୋଟିଏ ଟ୍ୟୁବୱେଲ୍ ଉପରେ ସିପୁରା ଗାଁ ଢିଅ ସାହି ଚମାର ପାଣ ଇତ୍ୟାଦି ଇତ୍ୟାଦି ସବୁ ଗୋଟିଏ ଟ୍ୟୁବୱେଲରୁ ଖାଉଛନ୍ତି ପାଣି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୌରାପାଳ ଗାଁରେ ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ମିଛ ସାମ୍ନାକୁ ଆସିଛି ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ କୂଅ ଉପରେ ହିଁ ନିର୍ଭର କରନ୍ତି 100ରୁ ଉର୍ଦ୍ଧ୍ୱ ପରିବାର ସରକାରଙ୍କ ଦ୍ୱାରା ଗାଁ ନିକଟରେ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି ହେଲେ କାମ ଆଜି ଯାଏଁ ବି ଆରମ୍ଭ ହେଉନି ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବୃଦ୍ଧି ପାଇଛି ଅସନ୍ତୋଷ ସେପଟେ ଖୁବ୍ ଶୀଘ୍ର ମେଗା ପ୍ରକଳ୍ପ ଦ୍ୱାରା ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିବା ସହ ତଥ୍ୟ ଓ ତାରିଖର ପାଠ ପଢ଼ାଉଛନ୍ତି କୋରେଇ ବିଧାୟକ କିଛି ବୋଲି କିଛି ନାହିଁ ଖାଲି ଭୋଟ ଦେଲାକୁ ଚାଲି ଆଉଛନ୍ତି ଟୁଙ୍ଗ ଟୁଙ୍ଗ କି ପାଣି ତ ନାହିଁ ରାସ୍ତା ତ ନାହିଁ କିଛି ତ ନାହିଁ ଆଉ ଗାଁଠାରୁ ଯେଉଁ ଆମେ ଯେଉଁ କଦର୍ଯ୍ୟରେ ଚଳୁଛୁ କେଉଁଠି ଆଉ ସୁବିଧା ସାରା 28 ପଞ୍ଚାୟତ ପ୍ରତ୍ୟେକ ଘରକୁ କନେକ୍ଟିଭିଟି ମିଳିବ ସେଇ ଟେଣ୍ଡର ବି ହୋଇସାରିଛି 2 ବର୍ଷ ପାଇଁ ସରକାରଙ୍କ ସହିତ ଆଗ୍ରିମେଣ୍ଟ ଅଛି କାମ ସାରିବାକୁ ତା ଭିତରେ ଯଦି ପିଇବା ପାଣିର ଅବ୍ୟବସ୍ଥା ଦେଖାଯାଉଥାଏ ତାକୁ ତ୍ୱରିତ ସମାଧାନ କରାଯିବ ଆଉ ଏବେ ନଜର ପକାନ୍ତୁ 2023-24 ରାଜ୍ୟ ବଜେଟକୁ ନେଇ ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗର ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ବିଭାଗୀୟ ସଚିବ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦେଇଥିବା ତଥ୍ୟ ହିସାବରେ ରାଜ୍ୟର ମୋଟ 88,56,387 ଗ୍ରାମୀଣ ପରିବାରରୁ 50,71,000 ପରିବାରକୁ ପାଣି ଟ୍ୟାପ୍ ସଂଯୋଗ କରାସରିଛି ଅର୍ଥାତ୍ ଏବେ ସୁଦ୍ଧା ମାତ୍ର 57% ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି ବୋଲି ସରକାର କହୁଛନ୍ତି ଆଉ 2024-25 ଶେଷ ସୁଦ୍ଧା ସବୁ ଘରକୁ ଟ୍ୟାପ୍ ସଂଯୋଗ ହୋଇଯିବ ବୋଲି ଟାର୍ଗେଟ୍ ରଖିଛନ୍ତି ସରକାର ଆମେ ଆଶା କରୁଛୁ କି ବାଇ ନେକ୍ସଟ 1.5-2 ଇୟର ଭିତରେ 100% ରୁରାଲ ହାଉସହୋଲ୍ଡ ୱିଲ୍ ହାଭ୍ ପାଇପ୍ ୱାଟର ସପ୍ଲାଇ ଟ୍ୟାପ୍ ଲାଗିଲା ତ ଓଭରହେଡ୍ ଟ୍ୟାଙ୍କ ଗୋଟେ ତିଆରି ହେଉଛି ଓଭରହେଡ୍ ଟ୍ୟାଙ୍କକୁ ଫିଲ୍ଅପ୍ କରିବା ପାଇଁ ଯେ ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ହେଇଛି ସେଠୁ ଓଭରହେଡ୍ ଟ୍ୟାଙ୍କକୁ ଫିଲ୍ଅପ୍ କରିବ ତାପରେ ଏଇଟା ମିଳିବ ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଜରେ ଅଛି ଏଇଟା ଇନ୍ ଡ୍ୟୁ କୋର୍ସ ସବୁ କମ୍ପ୍ଲିଟ୍ ହେବ ଫୁଲ୍ ସପ୍ଲାଇ ଆରମ୍ଭ ହେବ ସରକାର କହୁଛନ୍ତି ରାଜ୍ୟର ଅଧାରୁ ଅଧିକ ପରିବାର ଟ୍ୟାପ୍ ଯୋଗେଇ ପାନୀୟ ଜଳ ପାଉଛନ୍ତି ଆଉ ବାକି ରହିଥିବା ଲୋକଙ୍କ ଘରେ 2024 ଶେଷ ସୁଦ୍ଧା ପାଣି ଟ୍ୟାପ୍ ଲାଗିଯିବ ଏକଥା ଶୁଣିବାକୁ ଏବଂ ସରକାରୀ ତଥ୍ୟର ଯାଦୁଗରୀ ସମସ୍ତଙ୍କୁ ଉତ୍ଫୁଲ୍ଲିତ କରୁଥିବ ନିଶ୍ଚୟ କିନ୍ତୁ ଓଡ଼ିଶାର ଗାଁରେ ବାସ୍ତବ ଚିତ୍ର ଯେ ସମ୍ପୂର୍ଣ୍ଣ ଓଲଟା ତାର ପ୍ରମାଣ ଆମେ ରଖୁଛୁ ଆପଣଙ୍କ ସାମ୍ନାରେ ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍